ଗୋଲାପ ଜାମୁନ କାହାକୁ ପସନ୍ଦ ନୁହେଁ, ହେଲେ ଅନେକ ସମୟରେ ଆମେ ଘରେ ବନେଇଲା ବେଳେ ଏହା ଟାଣ ହୋଇଯାଏ କିମ୍ବା ଭିତରେ ଆମର ରସ ପଶେ ନାହିଁ। କିନ୍ତୁ ଆଜି ଆମେ ଘରେ ଥିବା ମାତ୍ର 3ଟି ସାମଗ୍ରୀରୁ ବନେଇବା ଟେଷ୍ଟି ଏବଂ ପାଟିରେ ମିଳେଇଯିବା ଭଳି ସଫ୍ଟ ଗୋଲାପ ଜାମୁନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ କୁଇନ୍, ଆପଣମାନଙ୍କୁ ଆମର କୁଇନ୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିର ଆମେ ଗୋଲାପ ଜାମୁନ ବନେଇବା ପାଇଁ ମୁଁ ଏଠି 1 କପ୍ ମିଲ୍କ ପାଉଡର ନେଇଛି। ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି। ଫାଷ୍ଟ ତାକୁ ଭଲସେ ଛାଙ୍କି ନେବା। ଏବେ 1 କପ୍ ଅଟା ନେବା। ଆପଣ 1 କପ୍ ରଖିଦେବେ ମେଜରମେଣ୍ଟ କରିବା ପାଇଁ, ସେଇଥିରେ ହିଁ ସବୁ ଜିନିଷ ମାପିକି ନେବେ, ତାହେଲେ ଆପଣଙ୍କ ଗୋଲାପ ଜାମୁନ ପୁରା ପରଫେକ୍ଟ ବନିବ। 1 ପିଞ୍ଚ ଲୁଣ ଆଉ ହାଫ୍ ଟେବୁଲ ସ୍ପୁନ୍ ବେକିଂ ପାଉଡର ନେଇ ତାକୁ ଭଲ ଭାବେ ଆମେ ଛାଙ୍କି ନେବା, ଯେମିତି କିଛି ଲମ୍ସ ରହିବନି। ଏଠି ମୁଁ 2ରୁ 3 ଚାମଚ ଘିଅ ନେଇଛି, ଆପଣମାନେ ତେଲ ବି ନେଇପାରିବେ। ଯେହେତୁ ଆମେ ଗୋଲାପ ଜାମୁନଟି ଅଟାରେ ବନାଉଛେ, ତ ଅଟାର ବାସ୍ନା ନ ଆସିବା ପାଇଁ ଆମେ ଏଠି ଘିଅ ନେଇଛେ। ତ ହାତରେ ତାକୁ ଭଲ ଭାବେ ଏମିତି ମିଶେଇ ନେବା। ଏଇଠି ଆମେ ଡୋ ବନେଇବା ପାଇଁ ହାଫ୍ କପ୍ କ୍ଷୀର ନେବା। ଏଇ କ୍ଷୀରକୁ ମୁଁ ଆଗରୁ ଫୁଟେଇକି ଥଣ୍ଡା କରି ନେଇଛି। ଆପଣମାନେ ଅଳ୍ପ ଅଳ୍ପ ଦେଇକି ଚକଟିବେ, କାହିଁକିନା ଯଦି ଡୋଟି ଆମର ପତଳା ହେଇଯିବ ତ ଆମର ଗୋଲାପ ଜାମୁନ ସେଫ୍ ନେବନି, ଆଉ ଯଦି ହାର୍ଡ ହେଇଯିବ ତ ସେଥିରେ କ୍ରାକ୍ ଆସିବ, ଜମା ବି ଗୋଲାପ ଜାମୁନ ବନିବନି। ଏଠି ଆମେ ତାକୁ ଘୋଡେଇକି 5ରୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଆମେ ଗୋଲାପ ଜାମୁନ ପାଇଁ ସିରା ପ୍ରସ୍ତୁତ କରିବା। ଯୋଉ କପ୍ରେ ମୁଁ ସବୁ ଜିନିଷ ମାପିକି ନେଇଥିଲି, ସେଇ କପ୍ରେ ହିଁ 1 କପ୍ ଚିନି ନେଇଛି ଆଉ 1.5 କପ୍ ପାଣି। ଏଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି 2ଟି ଗୁଜୁରାତି ପକେଇଛି, ଆଉ ଟିକେ ଭଲ ଫ୍ଲେଭର ବା ଟିକେ କଲର ଆସିବା ପାଇଁ ମୁଁ ଏଠି କେଶର ଟିକେ ପକେଇଛି। ପୁରା ଅପସନାଲ, ଆପଣମାନଙ୍କ ପାଖରେ ଥିଲେ ପକେଇ ପାରିବେ, ନାହିଁ ତ ଛାଡ଼ିଦେବେ। ଏଠୁ ଆମେ ଗ୍ୟାସକୁ ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ ଏମିତି କିଛି ଅଏଲ କନସିଷ୍ଟେନ୍ସି ହେବା ପର୍ଯ୍ୟନ୍ତ ବାସ୍ ଗ୍ୟାସକୁ ବନ୍ଦ କରି ସାଇଡରେ ରଖିଦେବା। ଏଇଠି ଆମର ଡୋଟିକୁ ରେଷ୍ଟ କରିବାକୁ ଛାଡ଼ିବାର 10ରୁ 15 ମିନିଟ୍ ହେଇଗଲାଣି। ଏମିତି ହାତରେ ଛୋଟ ଛୋଟ ଗୁଳା ବନେଇବା। ଏଇଠି ଆମେ ଗୋଟେ ଗୁଳାକୁ ହାତରେ ନେଇ ଭଲସେ ପ୍ରେସ୍ କରି ଫୋଲ୍ଡ କରି ମାନେ ଏମିତି ପ୍ରେସ୍ କରୁଥିବେ, ଏମିତି ଫୋଲ୍ଡ କରୁଥିବେ, ଯେମିତି ମୁଁ କରିଛି ଠିକ୍ ସେମିତି କରିବେ। ତ ଭଲସେ କରି ଚିକ୍କଣ କରି ଆମେ ଗୋଟେ ଗୋଲ ବନେଇବା। ଗୋଲ କରିପାରିବେ ଆପଣ, ନାହିଁ ତ ସିଲିଣ୍ଡର ସେପ୍ର ବି କରିପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ର ବନେଇଛି, ଆପଣମାନେ ଦେଖିପାରିବେ। ପୁରା ଚିକ୍କଣ କରି ବନେଇବେ, ଟିକେ ବି ଗୋଲାପ ଜାମୁନରେ କ୍ରାକ୍ ରଖିବେନି, ନାହିଁ ତ ଯେତେବେଳେ ଆମେ ତେଲରେ ଛାଣିବା ସେଥିରେ କ୍ରାକ୍ ପଡ଼ିବ ଆଉ ଗୋଲାପ ଜାମୁନଟି ଆମର ଜମା ବି ହେବନି। ଫାଷ୍ଟ ଆମେ ଚିକ୍କଣ କରି ଏଠି ସବୁ ଗୋଲାପ ଜାମୁନ ଗୁଡ଼ିକ ବନେଇ ନେବା। ମୁଁ ଏଠି ଯେତିକି ଅଟା ଆଉ ମିଲ୍କ ପାଉଡର ନେଇଥିଲି ନା, ସେଥିରେ ଏଠି ମୋର 14ରୁ 15ଟା ଗୋଲାପ ଜାମୁନ ବନିକି ରେଡି ହେଇଯାଇଛି। ଏ ସବୁ ଗୋଲାପ ଜାମୁନ ଗୁଡ଼ିକ ଆମେ ଏବେ ଫ୍ରାଏ କରି ନେବା। ମନେ ରଖିବେ, ଗ୍ୟାସ୍ ଜମା ବି ହାଇ କରିବେନି। ପୁରା ଫାଷ୍ଟ ଲାଷ୍ଟ ସେ ଆମେ ଲୋ ଟୁ ମିଡ଼ିୟମ ତେଲରେ ହିଁ ୟାକୁ ଫ୍ରାଏ କରିବା। ଦେଖିବେ କିଛି ଟାଇମ୍ ପରେ ଏମିତି ସବୁ ଗୋଲାପ ଜାମୁନ ଗୁଡ଼ିକ ତଳେ ଛାଡ଼ି ଉପରକୁ ମନକୁ ମନ ଆସି ଓଲଟି ପାରିବ। ଆପଣମାନେ ଜମା ବି ଟେନସନ୍ ନେବେନି, ଧୀରେ ଧୀରେ ଓଲଟେଇ ସବୁ ତକ ଫ୍ରାଏ କରିନେବେ। ମୁଁ ଏଠି କଳା ଗୋଲାପ ଜାମୁନ ବନେଇଛି, କାହିଁକିନା ଆମର ଘରେ ଡିମାଣ୍ଡ ଥିଲା କି କଳା ଗୋଲାପ ଜାମୁନ ବନେଇବା ପାଇଁ। ଆପଣ ଟିକେ ଆଗରୁ ଯଦି ଛାଣିଦେବେ, ତାହେଲେ ଆପଣଙ୍କ ଗୋଲାପ ଜାମୁନ ଯେଉଁ ରେଡ୍ ଆସେ ନା, ସେଇ ଟାଇପ୍ର ବନିବ। ଆକୁ ସିଧା ଗରମ ଶିରାରେ ହିଁ ପକେଇବା, ମାନେ ଶିରା ଗରମ ଥିବ ଆଉ ଗୋଲାପ ଜାମୁନ ବି ଗରମ, ତାହେଲେ ଯାଇ ଆମ ଗୋଲାପ ଜାମୁନ ପୁରା ଭିତର ପର୍ଯ୍ୟନ୍ତ ଶିରା ପଶିକି ରହିବ। 2-3 ଘଣ୍ଟା ପାଇଁ କଭର କରି ଛାଡ଼ିଦେବେ। ଦେଖିବେ ପୁରା ସାଇଜରେ ଇଏ ଡବଲ ହେଇଯାଇଥିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ରାତିରେ ବନାନ୍ତୁ ଆଉ ସକାଳୁ ଖାଆନ୍ତୁ। ଏଇଟା ମୁଁ ଆପଣଙ୍କ ସକାଳର ଭିଡ଼ିଓ ଦେଖେଇଛି। ଦେଖିପାରୁଥିବେ ଆମ ଗୋଲାପ ଜାମୁନ ଗୁଡ଼ିକ କେତେ ସଫ୍ଟ ହେଇଛି ଆଉ ପୁରା ଭିତର ପର୍ଯ୍ୟନ୍ତ ଆମର ଶିରା ପଶିଛି। ଏଠି ମୁଁ ଆପଣଙ୍କୁ କାଟିକି ବି ଗୋଟେ ଦେଖଉଛି। ଦେଖନ୍ତୁ କେତେ ଜାଲିଦାର ଆଉ କେତେ ଜୁସି ହେଇଛି। ଆପଣମାନେ ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓରେ ଦେଇଥିବା ପ୍ରତିଟି ଟିପ୍ସ ଆପଣମାନେ ଫଲୋ କରନ୍ତୁ। ଆପଣଙ୍କ ଗୋଲାପ ଜାମୁନ ବି ପୁରା ପରଫେକ୍ଟ ବନିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଏକ ନ୍ୟୁ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ ଅଲ୍, ଫଲୋ ଫର୍ ମୋର୍।